ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ସଂସ୍କାରିତ ସନ୍ତାନ। ଆଜିକାଲି ମା ବାପାମାନେ ସମସ୍ତେ ଚାହୁଁଛନ୍ତି ପିଲାଟିକୁ ଭଲ ପାଠ ପଢ଼େଇ ଭଲ ଚାକିରିଟିଏ କରିବା ପାଇଁ। କିନ୍ତୁ ସେଇ ଶିକ୍ଷା ଜୀବନ ନିର୍ବାହର ବାଟ ଦେଖାଇଥାଏ। ଆମେମାନେ ଯଦି ପିଲାଟିକୁ ଭଲ ସଂସ୍କାର ଦେଇ ଗଢ଼ି ତୋଳିବା, ତାହେଲେ ସେ ଭବିଷ୍ୟତରେ ଭଲ ମଣିଷଟିଏ ହେବ। ଆମେମାନେ ଭୁଲିଯାଉ ଯେ ଶିକ୍ଷା କେବଳ ଜୀବନ ନିର୍ବାହର ବାଟ ଦେଖାଇଥାଏ, କିନ୍ତୁ ସଂସ୍କାର ଜୀବନ ନିର୍ମାଣର ବାଟ ଦେଖାଇଥାଏ। ଯେହେତୁ ମା ହେଉଛି ସନ୍ତାନର ପ୍ରଥମ ଗୁରୁ, ତେଣୁ ଏହି ସଂସ୍କାରର ମା ହିଁ ମୂଳ ଆଧାର। ମାତା ଯଦି ହେବ ଅଜ୍ଞାନ, ଶିଶୁ କିପରି ହେବ ମହାନ? ମାତା ଯଦି ହେବ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଆଜି ଭଲ ସନ୍ତାନଟିଏ ପାଇଁ ସଭିଙ୍କ ମନ ବ୍ୟାକୁଳ। ହେଲେ ସେଥିପାଇଁ ଦାୟୀ କିଏ? ଦାୟୀ ଆମେ ବାପା ମା ଓ ଏ ସଭ୍ୟ ସମାଜ। ପ୍ରତ୍ୟେକ ମା ବାପା ଚାହାନ୍ତି ସନ୍ତାନଟିଏ ହେଉ ଆମ ଗାନ୍ଧୀ, ଗୋପବନ୍ଧୁ, ସୀତା ଓ ସାବିତ୍ରୀଙ୍କ ପରି। କିନ୍ତୁ ହାୟ ବୁଝିବାକୁ ହେବ, କିନ୍ତୁ ହାୟ ବୁଝିବାକୁ ହେବ, ସଂସ୍କାରିତ ଶିଶୁ ପାଇଁ ସୁସଂସ୍କାରିତ ମାତୃଗର୍ଭ। ସୁସଂସ୍କାରିତ ସନ୍ତାନଟିଏ ପାଇଁ ସୁସଂସ୍କାରିତ ମାତୃଗର୍ଭ। ଯେପରି ସୁଭଦ୍ରା ଗର୍ଭେ ଥାଇଁ ଅଭିମନ୍ୟୁ ଅସୀମ ଜ୍ଞାନର ଅଧିକାରୀ ହୋଇଥିଲେ, ଯେପରି ସୁଭଦ୍ରା ଗର୍ଭେ ଥାଇଁ ଅଭିମନ୍ୟୁ ଅସୀମ ଜ୍ଞାନର ଅଧିକାରୀ ହୋଇଥିଲେ, ତେଣୁ ହେ ମାନବ ସମାଜ, ଆମେ ସମସ୍ତେ ଜାଗି ଉଠିବା। ସୁସଂସ୍କାରିତ ସନ୍ତାନଟିଏ ପାଇଁ ସୁସଂସ୍କାରିତ ଜନନୀ ଆବଶ୍ୟକ। ସୁସଂସ୍କାରିତ ସନ୍ତାନଟିଏ ପାଇଁ ସୁସଂସ୍କାରିତ ଜନନୀ ଆବଶ୍ୟକ। ଧନ୍ୟବାଦ।